ୱେଲକମ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଉଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଗୋଟେ ସାଇକୋଲୋଜିକାଲ ଥ୍ରୀଲର ଫିଲ୍ମ ଆସିଛି, ଯେଉଁଟାକି ଝରକା ଫିଲ୍ମସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି। ଏଥିରେ ଆକ୍ଟିଂ କରିଛନ୍ତି ଲିପ୍ସା ମିଶ୍ର। ତ ଆପଣମାନେ ଦେଖନ୍ତୁ, ଏହା ଆପଣଙ୍କୁ ନିହାତି ଭଲ ଲାଗିବ। ଜଲ୍ଦି ଯାଆନ୍ତୁ ଝରକା ଫିଲ୍ମସ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଏହାକୁ ଜଲ୍ଦି ଦେଖନ୍ତୁ। ଦ ରିଙ୍ଗ, ଏହାର ନାମ ହେଉଛି ଦ ରିଙ୍ଗ। ଷ୍ଟୋରିଟି ହେଉଛି କେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ହାଉସ୍ ୱାଇଫ୍ ତାଙ୍କ ସ୍ୱାମୀ ଅଫିସ୍ ଗଲା ପରେ ଏକା ଘରେ ରହି ବୋର୍ ହେଉଥିବ। ଦିନେ ଗୋଟେ କୁରିଅର ଆସିବ ତାଙ୍କ ପାଖକୁ, ଆଉ ସେ କୁରିଅର ଭିତରେ ଗୋଟେ ରିଙ୍ଗ ଥିବ, ଯେଉଁ ରିଙ୍ଗଟା ତାଙ୍କର କୌଣସି ଆଙ୍ଗୁଳିରେ ଫିଟ୍ ହେଉନଥିବ। ତ ସେଇଠୁ ସେ ଗୋଟେ ନ୍ୟୁଜ୍ ଦେଖିବେ ଓ ତାଙ୍କ ମୁଣ୍ଡରେ ଖରାପ ଚିନ୍ତାଧାରା ଆସିବ। ତ ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ।